ଆଉ ଏ ବ୍ୟାହଟା ଗୁରୁତ୍ୱପୂର୍ଣ୍ଣ ତ ଆଜି ଏଇ ଭିଡ଼ିଓରେ ପିଲେ ପରୀକ୍ଷା ପୂର୍ବରୁ ନିଶ୍ଚିତ ଭାବେ ଆମେ ବ୍ୟାକରଣ ବିଷୟରେ ବ୍ୟାକରଣ ସମ୍ବନ୍ଧିତ ପାଖାପାଖି ଷାଠିଏଟି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆଲୋଚନା କରିବା ଆଉ ଏଇତକା ପ୍ରଶ୍ନ ଯଦି ପଢ଼ୁଛେ ଆମେ ନିଶ୍ଚିତ ଭାବେ ଆମର ଯେଉଁ ମାନେ ଦଶଟି କ୍ୱଶ୍ଚିନ୍ ଆସିବ ପନ୍ଦରଟି କ୍ୱଶ୍ଚିନ୍ ଆସିବ ସେଥିରୁ ଦଶଟି ପ୍ରଶ୍ନର ଉତ୍ତର ଦେବାର ଅଛି ଆମେ ନିଶ୍ଚିତ ଭାବେ କରିପାରିବା ନିଶ୍ଚିତ ଭାବେ ଆମେ ଦଶ ଟେନ୍ ଆଉଟ୍ ଅଫ୍ ଟେନ୍ ସ୍କୋର୍ କରିବା त जि भिडियो त मलाई लागु तल सब्सक्राइब्प भुल्या नै भिडियो को, को लाइक आउ आउँ सयर गर्दे पहिले जहाँफल मते इन्सपिरेसन मियो पिसनको हेल्प गर्दै एभए भिडियो तयारी तो सिधा जुन मोबाइल स्क्रीन स्क्रिन उप सब रहेछ प्रश्न तार उत्तर तो प्रथम प्रश्न पहिले प्रथम प्रश्न प्रश्नटी हौ युनो व्याकरण शास्त्र अलङ्कार परिभाषा कन् तो उत्तर हौ अलङ्कर अलंकार अर्थात अर्थात् जहाँ को अलंकृत वा सुशोभित कर ता अलङ्कार ପରବର୍ତ୍ତୀ ପ୍ରଶ୍ନ ହେଉଛି ଚେକାନୁପ୍ରାସ କାହାକୁ କୁହାଯାଏ ବହୁ ବ୍ୟଞ୍ଜନ ବର୍ଣ୍ଣର ସାମ୍ୟ ରହି କ୍ରମାନୁସାରେ ବାରମ୍ବାର ଆବୃତ୍ତ ହେଲେ ତାହାକୁ ଚେକାନୁପ୍ରାସ ଅଳଙ୍କାର କୁହାଯାଏ ପରବର୍ତ୍ତୀ ପ୍ରଶ୍ନ ଏଠି ଦେଖ ଅଳଙ୍କାର ନିର୍ଦ୍ଦେଶ କର କ'ଣ ଅଛି ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ ଭାସେଇ ବୋଇତଦ ଯଥା ନୀଳ ସମୁଦ୍ରରେ ଏଠି ପୂର୍ଣ୍ଣ ଉପମା ଅଳଙ୍କାର ବା ପୂର୍ଣ୍ଣୋପମା ଅଳଙ୍କାର ବୋଲି କୁହାଯାଏ ପରବର୍ତ୍ତୀ ପ୍ରଶ୍ନ ହେଉଛି ଶ୍ଲେଷ ଅଳଙ୍କାର କହିଲେ କ'ଣ ବୁଝ ତ ଉତ୍ତର କ'ଣ ବାପିଲେ পদমধ্যে উচ্চারিত গোটিয়ে শব্দ একাধিক অর্থরে প্রয়োগ হলে শ্লেষ অলঙ্কার হয়ে থাকে পরবর্তী প্রশ্ন বিভাবনা অলঙ্কার কাহক কে কোণ প্রশ্নটি বিভাবনা অলঙ্কার কাহ কুয়া যায় কারণ নথাই কার্যর উৎপত্তি হলে যদি কারণ নথাই কার্যর উৎপত্তি হে বিভাবনা অলঙ্কার হয়ে থাকে তাপরে আসিল সন্ধির উদ্দেশ্য কণ উচ্চারণগত সৌন্দর্য বৃদ্ধি হি সন্ধির সন্ধির উদ্দেশ্য परवर्ती प्रश्न ओडिया ओडियास केही नियम अनुसार सन्धि तो ओडिया भाषा पहिले संस्कृत सन्धि नियमअनुसार सन्धि था है थाए परवर्ती प्रश्न देखियावर्ती प्रश्न हौ जम्ति सन्धि क चितमय चित्मयको सन्धि कले कहाँ हे चितुक्तमय चिन्मय पवर्ती प्रश्न हौ सन्धि विच्छेद कर मोहर्मि कन हव पहिले महायुक्त उर्मि मोहर्मि ତା'ପରେ ଆଇଲା ପ୍ରଶ୍ନ ପରସ୍ଗ କାହାକୁ କୁହାଯାଏ ପ୍ରତ୍ୟକ ଗୁଡ଼ିକ ଯେତେବେଳେ ଶବ୍ଦର ପରେ ବ୍ୟବହୃତ ହୁଏ ତାହାକୁ ପରସ୍ର୍ଗ କୁହାଯାଏ କ'ଣ ଯେତେବେଳେ ଶବ୍ଦର ପରେ ବ୍ୟବହୃତ ହୁଏ ପରବର୍ତ୍ତୀ ପ୍ରଶ୍ନ ଉପସର୍ଗୁଡ଼ିକ ମୁଖ୍ୟତଃ କେଉଁଥିରେ ସଂଯୁକ୍ତ ହୋଇ ଅର୍ଥ ବୈଚିତ୍ର ସୃଷ୍ଟି କରିଥାନ୍ତି ଉତ୍ତର କ'ଣ ଭାବିଲେ ଉପସର୍ଗ ଗୁଡ଼ିକ ମୁଖ୍ୟତଃ କ୍ରିୟା କ୍ରିୟାମୂଳ ବା ଧାତୁ ତିନିଟା ଜିନିଷ क्रिया क्रियामूल वा धातु पूर्व संयुक्त हु अर्थ विचार सृष्टि पवर्ती प्रश्न कन हार शब्द र उपसर्ग व्यवहार कि हार शब्द र उपसर्ग व्यवहार कि दुईटी नूतन शब्दगढ त संयुक्त हार संहार प्रयुक्त हार प्रहार गला हुन्छ प्रश्न ओडिया भाषा प्रचलित अणसंस्कृत उपसर्ग व्यवहार कि दुईटी शब्द लेख एउँ लेखाहे बोले अणसंस्कृत उपशब्द व्यवहार गरेको त गोर दर फुटा दर सुझा गला त ପରବର୍ତ୍ତୀ ପ୍ରଶ୍ନ ହେଉଛି ଶେଷ ପ୍ରଶ୍ନ ପିଲା ଏଇ ବିଭାଗର ଏଠି ଶେଷ ପ୍ରଶ୍ନରେ କ'ଣ ମିଳିଲା ଆମକୁ ପଦରେ ସର୍ବତ୍ର ଅଳଙ୍କାର ରହିଲେ କେଉଁ ଅଳଙ୍କାର ହୁଏ ସର୍ବତ୍ର ଅଳଙ୍କାର ରହିଲେ କ'ଣ ହୁଏ ସେଇଟା ହେଉଛି ସର୍ବଜନକ ଅଳଙ୍କାର ବିଲେ ଯିବା ପରବର୍ତ୍ତୀ ପ୍ରଶ୍ନ ପାଖକୁ ପରବର୍ତ୍ତୀ ପ୍ରଶ୍ନଟି ହେଲା ପିଲା କାବ୍ୟାଳ ଅଙ୍କାର କାହାକୁ କୁହାଯାଏ କ'ଣ କାବ୍ୟା ଅଳଙ୍କାର କାହାକୁ ପାଇଲେ କାବ୍ୟସ୍ରଷ୍ଟା ନିଜ କାବ୍ୟର ସୃଷ୍ଟି ବୈଚିତ୍ରକୁ ଅଧିକ ସରସ ସୁନ୍ଦର କରିବା ପାଇଁ ଯେଉଁ ଅଳଙ୍କାରର ଆଶ ଏ ନେଇଥାଏ ତାହା ହେଉଛି କାବ୍ୟାଳ ଅଙ୍କାର কাব্য সৃষ্টা কলে লেখক নিজ কাব্যর সৃষ্টি বিচিত্র অধিক শর্ষ সুন্দর করে যে অলঙ্কার আশ্রয় নিয়ে থাকে তাহা হচ্ছে কাব্যার এ সম্পূর্ণ কবি উপরে নির্ভর করে তা পরবর্তী প্রশ্ন অনুপ্রাশ অলঙ্কার প্রকার অভাব তো তো এটি কোয়াছি পিলা অনুপ্রেস অলঙ্কার পাঁচ ভাগে কে ভাগে বিভক্ত পাঁচ ভাগে যথা ছেকানুপ্রাশ বৃত্তানুপ্রাশ সূত্য অনুপ্রাশ লাটানুপ্রাশ ও পাঁচ ভাগে বিভক্ত পরবর্তী প্রশ্ন যমক অলঙ্কার কাহক কে কণ যমক অলঙ্কার ভিন্নার্থবোধক সমোচারিত শব্দর পুনরাবৃত্তি জমক অলঙ্কার কে কণ ভিন্নার্থবোধক সমোচারিত শব্দর পুনরাবৃত্তি জমক অলঙ্কার কে পরবর্তী প্রশ্ন হচ্ছে উপমান কাহক ତ ଏଠି କ'ଣ ହେବ ବୋଇଲେ ଯାହା ସହିତ ଉପମେୟକୁ ତୁଳନା କରାଯାଏ ତାହାକୁ ଉପମାନ କୁହାଯାଏ କ'ଣ ଯାହା ସହିତ ଉପମେୟକୁ ତୁଳନା କରାଯାଏ ତାହାକୁ ଉପମାନ କୁହାଯାଏ ପରବର୍ତ୍ତୀ ପ୍ରଶ୍ନ ଏଠି ଅଳଙ୍କାର ନିର୍ଦ୍ଦେଶ କରିବା ପାଇଁ କୁହାଯାଇଛି ତ କ'ଣ ଅଛି ପ୍ରଶ୍ନଟି କବିତା ବନିତା କବିତା ପିତା କହିବା ଲୋକ ତାର ଉପମାତା ତ ଏଠି କେଉଁ ଅଳଙ୍କାର ବ୍ୟବହାର ହୋଇଛି ବୋଇଲେ ସାଙ୍ଗ ରୂପକ ଅଳଙ୍କାର ବ୍ୟବହାର ହୋଇଛି ପରବର୍ତ୍ତୀ ପ୍ରଶ୍ନ କେଉଁ ଶବ୍ଦରେ ସମ୍ଧି ଅଧିକ ପରିଦୃଷ୍ଟ ତ ଉତ୍ତର କ'ଣ ହେବ ଦଶମ ଶବ୍ଦରେ ଅଧି ସନ୍ଧି ଅଧିକ ପରିଦୃଷ୍ଟ ତା ପରବର୍ତ୍ତୀ ପ୍ରଶ୍ନ ହେଉଛି ସ୍ୱରସନ୍ଧି କାହାକୁ କୁହାଯାଏ ତ ସ୍ୱରସନ୍ଧି କାହାକୁ କୁହାଯାଏ ପିଲା ପରସ୍ପର ସନ୍ନିହିତ ଦୁଇଟି ସ୍ୱରବର୍ଣ୍ଣର ମିଳନ ଦ୍ୱାରା ଯେଉଁ ସନ୍ଧି ହୁଏ ତାହାକୁ ସ୍ୱରସନ୍ଧି କୁହାଯାଏ ଦୁଇଟି ସ୍ୱରବର୍ଣ୍ଣର ମିଳନ ଦ୍ଵାରା ଯେଉଁ ସନ୍ଧି ହୁଏ ତାହାକୁ ସ୍ୱରସନ୍ଧି କୁହାଯାଏ ପରବର୍ତ୍ତୀ ପ୍ରଶ୍ନ ହେଉଛି ସନ୍ଧି ବିଚ୍ଛେଦ କରଁ ଉଦ୍ଧାର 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 ସେଇଭଳିଆ বাক যন্ত্র সন্ধিকর পরবর্তী প্রশ্ন অছি তো বাঘ যন্ত্র সন্ধি কলে কম ভাবলে বাঘ যুক্ত যন্ত্র বাক যুক্ত যন্ত্র বাঘ যন্ত্র তাপরে ধনুষ্ট ধনুযুক্ত টঙ্কার সন্ধিকর ধনুযুক্ত টঙ্কার ধনুষ্টঙ্কার পরবর্তী প্রশ্ন উপসর্গগুড় মুখ্যত কেউ থেকে সংযুক্ত হয়ে অর্থ বৈচিত্র্য সৃষ্টি করে থাতে তো উত্তর কন উপসর্গগুলি মুখ্যত ক্রিয়া ক্রিয়ামূল বা ধাতু পূর্বে সংযুক্ত হয়ে অর্থ বৈচিত্র্য সৃষ্টি করে থাতে परवर्ती प्रश्न पूर्व सर्व स्वर्ग कहाँको कम्ती त प्रत्युडिक शब्द र शब्दर पूर्वर प्रयोग ताकु पूर्व स्वर्ग जाए पूर्व स्वर्ग एउटा पूर्व सर्व स्वर्ग है त प्रत्यय गुडिक शब्द शब्दर पूर्व प्रयोग ताहु पूर्व स्वर्ग जाए पर्वर्ती प्रश्न निर उपसर्ग जुग्रे दुईटी शब्द गठन कर कि उपसर्ग जुगत दुईटी शब्द गठन क त निराकार अभिसार शब्दर उपसर्ग ପୃଥକ କର ଅଭିସାର ଶବରୁ ଯଦି କେମିତି ପୃଥକ କରିବାକୁ ପାରିବେ ଅଭିଯୁକ୍ତ ସାର ଏଇଭଳିଆ ଯେତେବେଳେ ଆମେ କରିଦେଉଛେ ଉପସର୍ଗ ଅଲଗା ହେଇଯାଉଛି ପରବର୍ତ୍ତୀ ପ୍ରଶ୍ନ ପରବର୍ତ୍ତୀ ପ୍ରଶ୍ନ ହେଉଛି ବୋଇଲେ ଉତ୍ପେକ୍ଷା ଅଳଙ୍କାର କାହାକୁ କୁହାଯାଏ କେମିତି ସୃଷ୍ଟି ହୁଏ ଉତ୍ପେକ୍ଷା ଅଳଙ୍କାର ତ ପ୍ରକୃତ ବସ୍ତୁରେ ଅପ୍ରକୃତ ବସ୍ତୁର ସମ୍ଭାବନା କରାଗଲେ ସେଠାରେ ଉତ୍ପ୍ରେକ୍ଷା ଅଳଙ୍କାର ହୁଏ ପରବର୍ତ୍ତୀ ପ୍ରଶ୍ନ ହେଉଛି ସର୍ବଜନକ ଅଳଙ୍କାର କାହାକୁ କୁହାଯାଏ ମନେ ରଖିବା ପଦର ସମସ୍ତ ପାଦରେ ସମାନ ସମାନ ଶବ୍ଦ ପୃଥକ୍ ପୃଥକ୍ ଅର୍ଥରେ ପ୍ରୟୋଗ କରାଯାଇଥିଲେ ତାହାକୁ ସର୍ବଜମକ ଅଳଙ୍କାର ବୋଲି କୁହାଯାଏ ପରବର୍ତ୍ତୀ ପ୍ରଶ୍ନ ହେଉଛି ଏଠି କେଉଁ ଅଳଙ୍କାର ଅଛି ଆମେ କହିବା କ'ଣ ଅଛି କେବଳ ଏଇ ମୁହିଁ ଅଟୋ ଏଇ ପୋଲିସ ବିନା ମେଘେ ସୃଷ୍ଟି ପାରି ପଦଟିରେ କେଉଁ ଅଳଙ୍କାର ପ୍ରଯୁକ୍ତ ହୋଇଛି ତ ଉତ୍ତର କ'ଣ ହେବ ପିଲେ ଏଠି ବିଭାବନା ଅଳଙ୍କାର ବ୍ୟବହାର ହୋଇଛି ପରବର୍ତ୍ତୀ ପ୍ରଶ୍ନ ଅସମ୍ଭାଳ ଫିଟି କୁନ୍ତଳ ଭୂମି ଯାଏ ପରୋଶୀ ଜେଣେ ଅନାଉଛି ଲଳନା ଫୁଲ ଜାଏ ପରୋଷୀ ପଦଟିର ଅଳଙ୍କାର ନିରୂପଣ କର ତ ଏଠି କେଉଁ ଅଳଙ୍କାର ବ୍ୟବହାର ହୋଇଛି ବୋଇଲେ ସୂତ୍ୟାନୁପ୍ରାସ ଅଳଙ୍କାର ବ୍ୟବହାର ହୋଇଛି ପରବର୍ତ୍ତୀ ପ୍ରଶ୍ନ କେଉଁ ଶବ୍ଦରେ କ୍ୱଚିତ ସନ୍ଧି ଦେଖିବାକୁ ମିଳେ ତ ଉତ୍ତର କ'ଣ ହେବ ତଦ୍ଭବ ଓ ଦେଶଜ ଶବ୍ଦରେ ତଦ୍ଭବ ଏବଂ ଦେଶଜ ଶବ୍ଦରେ କ୍ୱଚିତ ସନ୍ଧି ଦେଖିବାକୁ ମିଳେ ପରବର୍ତ୍ତୀ ପ୍ରଶ୍ନ କାହାକୁ ନେଇ ସନ୍ଧି ସୃଷ୍ଟି ହୋଇଥାଏ स्वर वर्ण व्यंजन वर्ण विसर्ग को नै सन्धि सृष्टि हुँदै तिनोटी जिन्स मन स्वर वर्ण व्यंजन वर्ण विसर्ग परवर्ती प्रश्न सन्धि वििच्छेद गरथोचितको जुन सन्धि वििच्छेद गरुक्त उचित परवर्ती प्रश्न हौ कर पुनः उक्ति कहाँ हे पुनरुक्ति तापर आसला उपसर्ग उत्तर कुरा कब ଯେଉଁ ପ୍ରତ୍ୟ ଗୁଡ଼ିକ ଶବ୍ଦର ପୂର୍ବରେ ଯୁକ୍ତ ହେବା ଦ୍ୱାରା ଅର୍ଥରେ ପରିବର୍ତ୍ତନ ଘଟେ ସେଗୁଡ଼ିକୁ ଉପସର୍ଗ କହନ୍ତେ ଶବ୍ଦର ପୂର୍ବରେ ବ୍ୟବହାର ହେଉଥିବ ଆଉ ଅର୍ଥର ପରିବର୍ତ୍ତନ ହେଉଥିବ ତାକୁ କ'ଣ କହିବା ଉପସର୍ଗ ବୋଲି କହିବା ପରବର୍ତ୍ତୀ ପ୍ରଶ୍ନ ଉପସର୍ଗୁଡ଼ିକ ମୁଖ୍ୟତଃ କେଉଁଥିରେ ସଂଯୁକ୍ତ ହୋଇ ଅର୍ଥ ବୈଚିତ୍ର କରିଥାନ୍ତି ତ ଏଇ ପ୍ରଶ୍ନ ଆଲୋଚନା କରିସାରିଛି ମୁଁ ଏଇଟା ଆଉ ଆଲୋଚନା କରୁନି ପରବର୍ତ୍ତୀ ପ୍ରଶ୍ନ ହେଉଛି କ'ଣ ଦୁଇଟି ଅଣସଂସ୍କୃତ ଉପସର୍ଗର ଉଦାହରଣ ଦିଅ अबा असुना बेका बेन त उपसर्ग करी शब्द गड अभियुक्त मन अभिमान रु उपसर्ग अलङ्का विख्यात वित विख्यात परवर्ती प्रश्न परवर्ती प्रश्न होला कव्य र शोभाविधाक धर्मको कहाँ कन् पहिले कव्य र शोभाविधाक धर्मको कहाज त कव्य र शोभाविधाक धर्मको पहिले अलङ्कार पनि ଅଳଙ୍କାର ବୋଲି କୁହାଯାଏ ପରବର୍ତ୍ତୀ ପ୍ରଶ୍ନ ଅଳଙ୍କରଣମ୍ ଅଳଙ୍କାର ଏହାର ଅର୍ଥ କ'ଣ ଅଳଙ୍କରଣ ଅଳଙ୍କାରର ଅର୍ଥ ହେଉଛି କାବ୍ୟର ସୌନ୍ଦର୍ଯ୍ୟ ହେଉଛି ଅଳଙ୍କାର ତାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି କାବ୍ୟାଳଙ୍କାରର ଭୂମିକା କ'ଣ କାବ୍ୟାଳଙ୍କାରର ଭୂମିକା ହେଉଛି କାବ୍ୟ କବିତାକୁ ସୁନ୍ଦର ତଥା ମନୋହର ରୂପ ପ୍ରଦାନ କରିବା ପରବର୍ତ୍ତୀ ପ୍ରଶ୍ନ କାବ୍ୟିକ ସୁଷମା ବୃଦ୍ଧିରେ କିଏ ସହାୟକ ହୋଇଥାଏ ତ ଉତ୍ତର କ'ଣ ଭାବିଲେ କାବ୍ୟିକ ସୁଷମା ବୃଦ୍ଧିରେ ଅଳଙ୍କାର ସହାୟକ ହୋଇଥାଏ ପରବର୍ତ୍ତୀ ପ୍ରଶ୍ନ କାବ୍ୟ ସୁନ୍ଦରୀ ଅଳଙ୍କୃତ ହେଲେ କ'ଣ ହୁଏ କାବ୍ୟ ସୁନ୍ଦରୀ ଅଳଙ୍କୃତ ହେଲେ ଏହା ପାଠକର ମନକୁ ଆକର୍ଷିତ କରିଥାଏ ପରବର୍ତ୍ତୀ ପ୍ରଶ୍ନ ସନ୍ଧି କାହାକୁ କୁହାଯାଏ ତ ସନ୍ଧି ଏହା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପରସ୍ପର ସନ୍ନିହିତ ଶେଷ ବର୍ଣ୍ଣ ପରପଦର ଆଦ୍ୟବର୍ଣ୍ଣ ମିଳନକୁ ସନ୍ଧି କୁହାଯାଏ ପରସ୍ପର ସନ୍ନିହିତ ଶେଷ ବର୍ଣ୍ଣ ଓ ପରପଦର ଆଦ୍ୟବର୍ଣ୍ଣ ପ୍ରଥମ ପଦର ଶେଷ ବର୍ଣ୍ଣ ଏବଂ ପରବର୍ତ୍ତୀ ପଦର ଆଦ୍ୟ ବର୍ଣ୍ଣ ଏ ଦୁଇଟାର ଯେଉଁ ମିଳନ ହୁଏ ତାହାକୁ ସନ୍ଧି କୁହାଯାଇପାରେ ପରବର୍ତ୍ତୀ ପ୍ରଶ୍ନ ସନ୍ଧି ଦ୍ୱାରା କ'ଣ ହୁଏ ବିଲେ କ'ଣ ସନ୍ଧି ଦ୍ୱାରା କ'ଣ ହୁଏ ତ ଏଠି ଲେଖିବା ଆମେ ସନ୍ଧି ଦ୍ୱାରା ଦୁଇ ପଦ ଏକ ପଦରେ ପରିଣତ ହୁଏ ମାନେ ଦୁଇଟା ଶବ୍ଦ ଗୋଟିଏ ଶବ୍ଦରେ ପରିଣତ ହୋଇଥାଏ ସନ୍ଧିର ଉଦ୍ଦେଶ୍ୟ କ'ଣ ଉଚ୍ଚାରଣଗତ ସୌନ୍ଦର୍ଯ୍ୟ ବୃଦ୍ଧି ହିଁ ସନ୍ଧିର ଉଦ୍ଦେଶ୍ୟ ପରବର୍ତ୍ତୀ ପ୍ରଶ୍ନ କେଉଁଥିରେ କ୍ୱଚିତ ସନ୍ଧି ଦେଖିବାକୁ ମିଳେ ତଦ୍ଭବ शंधी, शंधी, को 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 ओ देशज शब्द शब्दले कोचित सन्धि देखेको मिले पती प्रश्न सन्धि केत भागर विभक्त सन्धि मुख्यतः तिन भाग विभक्त स्वर सन्धि व्यञ्जन सन्धि विसर्ग सन्धि पूर्वसर्ग स्वर्ग कहाँ कम्ती बिहे प्रत्येक गुडिक शब्द र पूर्व व्यवहत पूर्व स्वर्ग कम्ती पसर्ग कहाँ कुरा प्रत्येक गुडिके शब्द पर व्यवहुत ताकु परसर्ग କୁହାଯାଏ ଉପସର୍ଗ କାହା କୁହାଯାଏ ଯେଉଁ ପ୍ରତ୍ୟୟ ଗୁଡ଼ିକ ଶବ୍ଦର ପୂର୍ବରେ ଯୁକ୍ତ ହେବା ଦ୍ୱାରା ଅର୍ଥରେ ପରିବର୍ତ୍ତନ ଘଟେ ସେଗୁଡ଼ିକୁ ଉପସର୍ଗ କମ୍ ଦିଏ ପରବର୍ତ୍ତୀ ପ୍ରଶ୍ନ ସଂସ୍କୃତ ପ୍ରଚଳିତ କେତୋଟି ଉପସର୍ଗ ଓଡ଼ିଆ ଭାଷାରେ ମଧ୍ୟ ପ୍ରଚଳିତ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ତ ସଂସ୍କୃତରେ ପ୍ରଚଳିତ କେତୋଟି ଉପସର୍ଗ ଓଡ଼ିଆ ଭାଷାରେ ପ୍ରଚଳିତ ଏଠି କ'ଣ ହେବ ବିଲେ ସଂସ୍କୃତ ଭାଷାରେ ପ୍ରଚଳିତ କୋଡ଼ିଏଟି ପୂର୍ବ ପ୍ରତ୍ୟୟ ଧର୍ମୀ ଉପସର୍ଗ ଓଡ଼ିଆ ଭାଷାରେ ମଧ୍ୟ ପ୍ରଚଳିତ ଯିବା ପରବର୍ତ୍ତୀ ପ୍ରଶ୍ନ ପାଖକୁ ମିଳେ ତ ପରବର୍ତ୍ତୀ ପ୍ରଶ୍ନ ହେଉଛି ସାହିତ୍ୟରେ ଅଳଙ୍କାର ମୁଖ୍ୟତଃ କେତେ ଭାଗରେ ବିଭକ୍ତ ଉଲ୍ଲେଖ କର ତ ସାହିତ୍ୟରେ ବ୍ୟବହୃତ ହେଉଥିବା ଅଳଙ୍କାର ପିଲେ ଦୁଇ ଭାଗ ଦୁଇ ପ୍ରକାରର ସେ ଦୁଇଟି ହେଉଛି ଶବ୍ଦାଳଙ୍କାର ଓ ଅର୍ଥାଳଙ୍କାର ପରବର୍ତ୍ତୀ ପ୍ରଶ୍ନ ଅନୁପ୍ରାସ ଅଳଙ୍କାରର ସଂଜ୍ଞାନିର୍ଦ୍ଦେଶ କର ତ ବାକ୍ୟ ମଧ୍ୟରେ ଏକ ପ୍ରକାର ବ୍ୟଞ୍ଜନ ବର୍ଣ୍ଣର ପୁନଃ ପୁନଃ ଆବୃତ୍ତିକୁ ଅନୁପ୍ରାସ ଅଳଙ୍କାର କୁହାଯାଏ କ'ଣ ବାକ୍ୟ ମଧ୍ୟରେ ଏକ ପ୍ରକାର ବ୍ୟଞ୍ଜନ ବର୍ଣ୍ଣର ପୁନଃ ପୁନଃ ଆବୃତ୍ତିକୁ ଅନୁପ୍ରାସ ଅଳଙ୍କାର କୁହାଯାଏ ପରବର୍ତ୍ତୀ ପ୍ରଶ୍ନ ବୃତ୍ତି ଅନୁପ୍ରାସ ଅଳଙ୍କାର କାହାକୁ କୁହାଯାଏ କ'ଣ ପିଲା ବୃତ୍ତି ଅନୁପ୍ରାସ ଅଳଙ୍କାର କାହାକୁ କୁହାଯାଏ ତ ଉତ୍ତର ହେଉଛି ଯେବେ ବାକ୍ୟ ମଧ୍ୟରେ ଏକ କିମ୍ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ କ୍ରମାନୁସାରେ ବା କ୍ରମ ନଥାଏ ବାରମ୍ବାର ଆବୃତ୍ତି ହୁଅନ୍ତେ ମନେ ରଖ ବାରମ୍ବାର ଆବୃତ୍ତି ହେଉଥିବ କ୍ରମ ଅନୁସାରେ ହୋଇପାରେ କ୍ରମ ନଥାଇ ବି ହୋଇପାରେ ତାହା ବୃତ୍ତି ଅନୁପ୍ରାସ ଅଳଙ୍କାର ହୁଏ ପରବର୍ତ୍ତୀ ପ୍ରଶ୍ନ ହେଉଛି ସାଙ୍ଗ ରୂପକ ଅଳଙ୍କାର କହିଲେ କ'ଣ ବୁଝ ଯେଉଁଠାରେ ଅଙ୍ଗର କୌଣସି ବସ୍ତୁର ଆରୋପ କରାଯାଏ ତାହାର ଅଙ୍ଗୀଭୂତ ବସ୍ତୁମାନଙ୍କର ଅନ୍ୟ ସବୁ ବସ୍ତୁର ଆରୋପ କରାଯାଇଥାଏ ସେଠାରେ ସାଙ୍ଗ ରୂପକ ଅଳଙ୍କାର ହୁଏ ଯିବା ପରବର୍ତ୍ତୀ ପ୍ରଶ୍ନ ପାଖକୁ ପରବର୍ତ୍ତୀ ପ୍ରଶ୍ନ ହେଉଛି ବିଲେ ନିମ୍ନ ପଦର ଅଳଙ୍କାର ନିରୂପଣ କର ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନିଳମ୍ବୁ ଚିଲିକା ତ ଏଠି କ'ଣ ଲାଗିଛି ବୃତ୍ତାନୁପ୍ରାସ ଅଳଙ୍କାର ହେଇଛି ତା'ପରେ ହେଲା ସ୍ୱରସନ୍ଧି କାହାକୁ କୁହାଯାଇ ପିଲା ଉତ୍ତର କ'ଣ ହେବ ପରସ୍ପର ସନ୍ନିହିତ ଦୁଇଟି ସ୍ୱରବର୍ଣ୍ଣର ମିଳନ ଦ୍ୱାରା ଯେଉଁ ସମ୍ଧି ହୁଏ ତାହାକୁ ସ୍ୱରସନ୍ଧି ବୋଲି କୁହାଯାଏ ପରବର୍ତ୍ତୀ ପ୍ରଶ୍ନ ଦୁଇଟି ବିସର୍ଗ ସନ୍ଧିର ଉଦାହରଣ ଦିଅ ତ ଏଠି ଦେଖ ପିଲେ ନିଯୁକ୍ତ ଧନ ନିର୍ଦ୍ଧନ ତତଃ ଅଧିକ ତତୁ ଅଧିକ ତାପରେ ଦୁଇଟି ବ୍ୟଞ୍ଜନ ସନ୍ଧିର ଉଦାହରଣ ଲେଖ ଉତ୍ ଯୁକ୍ତ ଛେଦ ଉଚ୍ଛେଦ ଦେନ୍ ତତ୍ ଲେଖ ତଲେଖ ପରବର୍ତ୍ତୀ ପ୍ରଶ୍ନ ଆସିଲା ସନ୍ଧି ବିଚ୍ଛେଦ କର କ'ଣ ପିଲେ ମହାକାଶ ମହାଯୁକ୍ତ ଆକାଶ ତାପରେ ସନ୍ଧି ବିଚ୍ଛେଦ କର ଶିରୋଧାର୍ଯ୍ୟ ଶିର ଯୁକ୍ତ ଧାର୍ଯ୍ୟ ଶିରୋଧାର୍ଯ୍ୟ ପରବର୍ତ୍ତୀ ପ୍ରଶ୍ନ ଉପସର୍ଗ କାହାକୁ କୁହାଯାଏ ପ୍ର ପରା ଅଫ ସମ୍ ପ୍ରଭୃତି କେତେକ ପ୍ରତ୍ୟୟ ଅବ୍ୟ ଧାତ ପୂର୍ବରେ ବ୍ୟବହୃତ ହୋଇ ଏହାର ଅର୍ଥରେ ବିବିଧ ପରିବର୍ତ୍ତନ ସାଧନ କରିଥାନ୍ତି ଏମାନଙ୍କୁ ଉପସର୍ଗ କୁହାଯାଏ ପରବର୍ତ୍ତୀ ପ୍ରଶ୍ନ ଉପ ଉପସର୍ଗ ଲଗାଇ ଦୁଇଟି ନୂତନ ଶବ୍ଦଲେଖ କ'ଣ ବୋଇଲେ ଉପ ଉପସର୍ଗ ତ ଉପନଦୀ ଉପକାର ପରବର୍ତ୍ତୀ ପ୍ରଶ୍ନ ପ୍ରତି ଉପସର୍ଗ ଲଗାଇ ଦୁଇଟି ନୂତନ ଶବ୍ଦଲେଖ ପ୍ରତି ପ୍ରତିଧ୍ୱନି ପ୍ରତିଫଳନ ପରବର୍ତ୍ତୀ ପ୍ରଶ୍ନ ହାର ଶବ୍ଦରେ ଉପସର୍ଗ ବ୍ୟବହାର କରି ଦୁଇଟି ନୂତନ ଶବ୍ଦ ଲେଖ କେଉଁଟା ହାର ଶବ୍ଦ ତ ହାର ପରି ମାନେ ପରିଯୁକ୍ତ ହାର ପରିହାର ପରବର୍ତ୍ତୀ ଶବ୍ଦ ହେଲା ତେଣୁ ଅବତାର ଶବ୍ଦରୁ ଉପସର୍ଗକୁ ଅଲଗା କର ତ କ'ଣ ହେବ ପିଲେ ଅବଯୁକ୍ତ ତାର ଅବତାର ଇଏ ଥିଲା ଷାଠିଏରୁ ଉର୍ଦ୍ଧ୍ୱ ପ୍ରଶ୍ନ ଆସନ୍ତା ବୋର୍ଡ଼ ପରୀକ୍ଷା ପାଇଁ ଆଉ ଏଇ ଭିତରୁ ଦଶଟି ପ୍ରଶ୍ନ ନିଶ୍ଚିତ ଭାବେ ଆସିବ अब तो मैंने भलो मार्क भी स्कोर कर लो थैंक यू स्टेट्स एंड मास्टर बंजेश